ଗଲା କିଛି ଦିନ ଭିତରେ କରୋନା ଗ୍ରାଫ୍ ପୁଣି ଥରେ ଡରେଇବାରେ ଲାଗିଲାଣି। ବିଭିନ୍ନ ଦେଶରେ କରୋନା ସଂକ୍ରମଣ ହାରରେ ରୋକ ଲାଗୁନଥିବା ବେଳେ ଏବେ ଭାରତକୁ ବି ଭୟ ଘାରିଲାଣି। ଚୀନର ବିଭିନ୍ନ ସହରରେ ଲକ୍ଡାଉନ୍ କରାଯାଇଛି ଏବଂ ଅନ୍ୟ କିଛି ଦେଶରେ ମଧ୍ୟ ଏହି କରୋନା ଗ୍ରାଫ୍ ହୁ ହୁ ହୋଇ ବଢ଼ିବାରେ ଲାଗିଛି, ଯାହା ଦେଖି ଭାରତ ସରକାର ଚିନ୍ତା ପ୍ରକଟ କରିଛନ୍ତି। ବିଭିନ୍ନ ଦେଶର ସଂକ୍ରମଣ ହାରକୁ ଦୃଷ୍ଟିରେ ରଖି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକ ଡକାଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପକ୍ଷରୁ ଏହି ବୈଠକରେ ସତର୍କତା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଗଲା କିଛି ଦିନ ହେଲା କୋଭିଡ୍ ସ୍ଥିତି ଭାରତରେ ଟିକେ ଆୟତ୍ତକୁ ଆସିଥିବା ବେଳେ ପୁଣି ଥରେ ଯେମିତି ଅଣାୟତ୍ତ ସ୍ଥିତି ନ ଉପୁଜେ ସେଥିପାଇଁ ସତର୍କତା ସାଙ୍ଗକୁ ଜିନୋମ୍ ସିକ୍ୱେନ୍ସିଂ କରିବାକୁ ଧ୍ୟାନ ରଖିବାକୁ ଏହି ବୈଠକରେ କୁହାଯାଇଛି। ତେବେ ପୁଣି ଥରେ ଟେଷ୍ଟ, ଟ୍ରେସିଂ ଏବଂ ଟ୍ରିଟମେଣ୍ଟ ଉପରେ ଗୁରୁତ୍ୱ ଦେବାକୁ ନିଷ୍ପତ୍ତି ନିଆଯାଇଛି। ଚୀନରେ ଏବେ ଓମିକ୍ରନ୍ର BA.2 ଭାରିଏଣ୍ଟ ଜନିତ ସଂକ୍ରମଣ ବଢ଼ିବାରେ ଲାଗିଛି। ସେହିଭଳି ଦକ୍ଷିଣ କୋରିଆ, ଜର୍ମାନୀ, ପଶ୍ଚିମ ୟୁରୋପ ଏବଂ ଆମେରିକାରେ ମଧ୍ୟ ସଂକ୍ରମଣ ବୃଦ୍ଧି ପାଉଥିବା ଜଣାପଡ଼ିଛି। ତେଣୁ ଭାରତରେ କୋଭିଡ୍ର ଏସବୁ ରୂପ ପାଇଁ ଭୟର ବାତାବରଣ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର। ଲକ୍ଡାଉନ୍ ଯୋଗୁଁ ମୋବାଇଲ, TV, ସାଙ୍ଗସାଥି, ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5,999 ଟଙ୍କାରେ।